ମା କସମ ଭାଇ କ'ଣ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ବେଶୀ ସମୟ ବି ହେଇନାହିଁ। ଆଉ ଏଠିକାର ଦୃଶ୍ୟ ଦେଖନ୍ତୁ, କୁହୁଡ଼ା ପଡ଼ି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଗୋଟେ ନୂଆ ରୁମ୍ ରେଣ୍ଟ ନେବା ପାଇଁ ଆସିଥିଲି। ଆଉ ଏଠିକାର ବାଲକୋନିର ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଆଉ ଏଠିକାର ଦେଖନ୍ତୁ କୁହୁଡ଼ା ପଡ଼ିଛି କେତେ ସୁନ୍ଦର ଦେଖାଯାଉଛି। ଆଉ ଥଣ୍ଡା ବି ପବନ ବି ବହୁଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସକାଳୁ ସକାଳର ମନଲୋଭା ଦୃଶ୍ୟ, ଯେଉଁ ମାଇଣ୍ଡ ପୁରା ଫ୍ରେଶ୍ କରିଦେବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଦେଖିପାରୁଥିବେ କେତେ ସବୁ ବିଲ୍ଡିଂ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ କିଛି ସ୍ପେଶାଲ୍ ହେବ, କାରଣ ମୁଁ ଆପଣମାନଙ୍କୁ କିଛି ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି ଯେଉଁଟାକି ଆମ ଜୀବନରେ ଘଟୁଛି। ମାନେ ଫାଷ୍ଟ ଟାଇମ୍ ରୁମ୍ରେ ଆଜି ମୁଁ ମ୍ୟାଗି କରୁଛି। ଆଉ ରୁମ୍ଟାକୁ ଦେଖନ୍ତୁ କେବଳ ଧୂଆଁ ଧୂଆଁ ସବୁ କରିସାରିଲିଣି। କ'ଣ ରୋଷେଇ କରିବି? ଇଏ ହେଉଛି ଆମ ମେଟ୍ ମସଲା ନଟ୍ସ। ଇଏ ଆମ ଷ୍ଟୋଭ୍ରେ ବସିଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ର ମ୍ୟାଗି ଅଧଘଣ୍ଟେ ପରିଶ୍ରମ କରିବାକୁ ପଡ଼ିଲା। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ହେଇଛି। ଭଲ ହେଇଛି। ଏ ଲୁଣିଆ ହେଇଗଲା, ଚଳିବ। ନିଜେ ବନେଇଛି ନା, ଅନ୍ୟ କେହି ଜଣେ ବନେଇଥିଲେ ତା ମା ଭଉଣୀ କରିଦେଇଥାନ୍ତି। ନିଜେ ବନେଇଛି, ଖାଇତେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଥିଲି। ଆଉ ଏଥିରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଲେଖା ହେଇଛି। ସେଥିରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, 517 ପୃଷ୍ଠା, ଦେଖନ୍ତୁ ଶ୍ଲୋକ ନମ୍ବର 26। ଦେଖନ୍ତୁ ଏଠାରେ କ'ଣ ଲେଖା ହେଇଛି। ଯେଉଁ ମନ୍ଦିରମାନଙ୍କରେ ଭଗବାନଙ୍କୁ ପଶୁ ବଳି ଦିଆଯାଉଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଆପଣମାନେ ଏଥିରୁ ପ୍ରମାଣ ପାଇଯିବେ ଯେ କେଉଁଟା ଠିକ୍ କେଉଁଟା ଭୁଲ। ମାଛ, ମାଂସ ଓ ଅଣ୍ଡାଙ୍କୁ କୃଷ୍ଣଙ୍କୁ ଅର୍ପଣ କରାଯିବା ଉଚିତ ନୁହେଁ। ଏଣୁ ଏସବୁ ପଦାର୍ଥ ଯଦି ତାଙ୍କୁ ଅର୍ପିତ ହେବାକୁ ସେ ଇଚ୍ଛା କରିଥାନ୍ତେ, ତାହେଲେ ସେ କଥା କହିଥାନ୍ତେ। କିନ୍ତୁ ଏହା ପରିବର୍ତ୍ତେ ସେ ପରିଷ୍କାର ଭାବରେ ଅନୁରୋଧ କରୁଛନ୍ତି ଯେ ଏକ ପତ୍ର ଫଳ କିମ୍ବା ପାଣି ବୁନ୍ଦାଏ ତାଙ୍କୁ ଦିଅ, ମୁଁ ଏହାକୁ ଗ୍ରହଣ କରିବି। ତେଣୁ ଆମର ବୁଝି ରଖିବା ଉଚିତ ଯେ ମାଛ, ମାଂସ ଏବଂ ଅଣ୍ଡା ଗ୍ରହଣ କରିବେ ନାହିଁ। ତା ପ୍ରତିବଦଳରେ ସେମାନେ ସବ୍ଜି, ଫଳ, କ୍ଷୀର, ଜଳ ଚାହୁଁଛନ୍ତି। ଇଏ ରହିଲା 517 ପୃଷ୍ଠାରେ। ଆଉ ଶ୍ଲୋକ ନମ୍ବର ଏଠାରେ 16 ଅଛି। ଆଉ ଅଧ୍ୟାୟ 6 ସେଥିରେ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ମାନବ ପକ୍ଷରେ ପଶୁ ମାଂସ ଭକ୍ଷଣର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଶ୍ଲୋକ ନମ୍ବର 16 ଆଉ ଅଧ୍ୟାୟ 6ରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଦେଖନ୍ତୁ, ମାନବ ପକ୍ଷରେ ପଶୁ ମାଂସ ଭକ୍ଷଣର କୌଣସି ଆବଶ୍ୟକତା ନାହିଁ, କାରଣ ଶସ୍ୟ, ଫଳ, କ୍ଷୀର, ସବ୍ଜି ପ୍ରଚୁର ପରିମାଣରେ ଯୋଗାଇ ଦିଆଯାଉଛି। ଦେଖନ୍ତୁ, ଆହୁରି ମଧ୍ୟ ଲେଖା ହେଇଛି, ଯେଉଁମାନେ ତମଗୁଣ ବିଶିଷ୍ଟ ସେମାନେ ପଶୁ ମାଂସ ଭକ୍ଷଣ କରନ୍ତି। ତେଣୁ ଯେଉଁମାନେ ପଶୁ ମାଂସ ଭକ୍ଷଣ କରନ୍ତି, ସେ ମଦ୍ୟପାନ କରନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପିତ ହୋଇନଥିବା ଖାଦ୍ୟ ଗ୍ରହଣ କରନ୍ତି, ସେମାନେ ପାପ କର୍ମ ପ୍ରତିକ୍ରିୟା ଭୋଗ କରନ୍ତି, କାରଣ ସେମାନେ ଦୂଷିତ ଖାଦ୍ୟ ଗ୍ରହଣ କରିଥାନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। କିନ୍ତୁ ଆମେ କ'ଣ ପାଳନ କରୁଛନ୍ତି ସେଥିରୁ ସେ ଆମ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଶ୍ରୀମଦ୍ ଭାଗବତ ଗୀତା ଏଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ବର୍ତ୍ତମାନ ଜୁହୁ ଚପାଟି। ଆଉ ଏଥିରେ ଦେଖନ୍ତୁ କେତେ ପବ୍ଲିକ ଜମା ହେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏମିତି ଆମକୁ ପ୍ରଥମେ ଫିଲିଂ ହେଲା ଯେ ଆମେ ମେଳାରେ କେଉଁଠି ହଜି ଯାଇଛୁ। ଦେଖନ୍ତୁ କେତେ ମନଲୋଭା ଦୃଶ୍ୟ, କେତେ ମୂର୍ତ୍ତି ବିସର୍ଜନ କରାଯାଇ ସାରିଲାଣି। ପବ୍ଲିକ କିନ୍ତୁ ପ୍ରବଳ ମାତ୍ରାରେ ଏଠି। ଭିଡ଼ିଓ ଠିକ୍ସେ କଭର୍ କରିପାରିବିନି, ଧକ୍କାମୁକ୍କି ହୋଇଗଲା। ଆଶା କରୁଛି ତଥାପି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ପବ୍ଲିକ। ଇଏ ହେଉଛନ୍ତି ଗଣପତି ବାପ୍ପା ମୋରିଆ।
देखो केते विशाल बड़ मूर्ति विसर्जन करा जाउची। ये हूँ मुंबई थिबा जू बीच रो दृश्य। आशा करुच्ची आपण मानु निहाती भल लगिवो। तो गणपति विसर्जन पाई किभଳି भाव भिड़ लगी रही पूरा रोड ट्रैफिक पुलिस मध्य अछंती देखि पारथु आपण माने। डीजे गाड़ी बर्तमान बंद कराई लाउड म्यूजिक तरह